ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି। ଆପଣ ସମସ୍ତଙ୍କୁ ମୁଁ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଗୋଟେ ୟୁନିକ୍ ରେସିପି ଓ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି କଦଳୀ ଭଣ୍ଡା ତରକାରୀ। ଏହାର ଟେଷ୍ଟ ପୁରା ମାଂସ ତରକାରୀ ଭଳିଆ ଟେଷ୍ଟ, ଯାହାକୁ ଆପଣ ଭାତ ଡାଲି ସହ ଖାଇପାରିବେ ଓ ରୁଟି ସହ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି ଓ କେମିତି ପ୍ରିପେୟାର କରିଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ କଦଳୀ ଫୁଲ ରଖିଛି, 3ଟା ମିଡ଼ିୟମ୍ ସାଇଜ୍ ଆଳୁ, 13ରୁ 15 କୋଲା ରସୁଣ, ହାଫ୍ ଟି ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ୍ ସ୍ପୁନ୍ କଳା ସୋରିଷ ଓ 2ଟା ଶୁଖିଲା ଲଙ୍କା ଓ ରସୁଣ। ଏହାକୁ ଏବେ ପେଷ୍ଟ ବନେଇ ରଖିଦେବେ। ତରକାରୀ ବନେଇବା ଆଗରୁ କଦଳୀ ଭଣ୍ଡାର କଷା ପାଣି ବାହାର କରିବା ପାଇଁ ସେଥିରେ ଟିକେ ହଳଦୀ ଓ ଲୁଣ ପକାଇ 20 ମିନିଟ୍ ଯାଏଁ ଫୁଟେଇ ଦେବା, ଯାହାଦ୍ୱାରା ତା କଷା ପାଣି ବାହାରିଯାଏ ଓ ତରକାରୀ ବହୁତ ସୁଆଦିଆ ଲାଗେ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇବା ଓ ଟିକେ ପଞ୍ଚୁ ଫୁଟଣ। ଏବେ କାଟି ରଖିଥିବା ଆଳୁକୁ ପକାଇ ଭାଜିବା। ଆଳୁ ଟିକେ ଭାଜି ହେଲା ପରେ ଛୋଟ ସ୍ପୁନରେ 1 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ଟିକେ ଗୋଳେଇବେ। ଏବେ କଦଳୀ ଭଣ୍ଡାକୁ ପକାଇ ଟିକେ ଗୋଳେଇବେ। ଓ ବାଟି ରଖିଥିବା ବେସରକୁ ଦେଇଦେବେ। ସେଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ 2ରୁ 3 ମିନିଟ୍ ଯାଏଁ କଷିବେ। ତାପରେ ସେଥିରେ ହାଫ୍ ବାଉଲ୍ ପାଣି ଦେଇ ଫୁଟିବା ଯାଏଁ ଛାଡ଼ିଦେବେ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର କଦଳୀ ଭଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ସର୍ଭ କରିଦେଉଛି। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।